ଆମର ଗୋଟିଏ ମୁଦ୍ଦା, ସାରା ଭାରତ ଦେଶରେ ଆଦିବାସୀ ଦଳିତ ମାନଙ୍କୁ ଯେପରି ଭାବରେ ବିଜେପି ସରକାର କେନ୍ଦ୍ରରେ ପ୍ରତିହତ କରୁଛି ଆଦିବାସୀ ଦଳିତ ମାନଙ୍କୁ, ତାକୁ ଆମେ ତୀବ୍ର ଭାବରେ ବିଜେପି ସରକାର କେନ୍ଦ୍ରକୁ ବିରୋଧ କରୁଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଏକଥା ସୂଚାଇ ଦେବାକୁ ଚାହୁଁ ଯେ ଯୋଉଠି ଆଦିବାସୀ ଦଳିତ ମାନଙ୍କର ଯୋଉ ଜଳ, ଜମି, ଜଙ୍ଗଲର ଯୋଉ ଅଧିକାର ଅଛି ଏବଂ ଚାକିରିରେ ସଂରକ୍ଷଣର ଯୋଉ ଅଧିକାର ଅଛି, ତାକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରୁଛନ୍ତି। ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆପଣ ଦେଖୁଛନ୍ତି, ଏ ରାଜ୍ୟରେ ବହୁତ ବଡ ବଡ କଥା କହୁଛନ୍ତି ସରକାର। ଆପଣଙ୍କର ମୁନିଗୁଡା, ବିଷମ କଟକ ଏବଂ କେସିଂପୁର ସେ ଅଞ୍ଚଳରେ, ଆଜି ବିଷମ କଟକରେ ଆଜି ଶହ ଶହ ଆଦିବାସୀ, ଦଳିତ, ସାଧାରଣ ବର୍ଗ ଲୋକ ଆଜି ଝାଡା ବାନ୍ତିରେ ମରି ଯାଉଛନ୍ତି, ମରିଗଲେଣି। 10ରୁ ଉର୍ଦ୍ଧ୍ୱ ମା, ଭଉଣୀ, ଭାଇମାନେ ମରିଗଲେଣି। ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ, ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। ଏ ରାଜ୍ୟ ସରକାର ଯେତେବେଳେ ଝାଡା ବାନ୍ତିରେ ଲୋକ ମରୁଛନ୍ତି, ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ କଟକ, ବ୍ରହ୍ମପୁର, କୋରାପୁଟ ଯୋଉ ମେଡିକାଲ କଲେଜ ଅଛି, ସ୍ୱତନ୍ତ୍ର ଟିମ୍ ଭାବରେ ସ୍ୱତନ୍ତ୍ର ଟିମ୍ ସେଇଠିକି ପଠାନ୍ତୁ। ରାଜ୍ୟର ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ଯାଆନ୍ତୁ, ସେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ କେତେ ଲୋକ ମଲେ ଏବଂ ଯୋଉମାନେ ମଲେ ତାଙ୍କୁ 10 ଲକ୍ଷ ଟଙ୍କା ଲେଖେ ଦିଆଯାଉ। ଏବଂ ସେ ଅଞ୍ଚଳରେ ବହୁତ ଝାଡ଼ା ବାନ୍ତି ଆକ୍ରାନ୍ତ ଚାଲିଛି, ଡାଇରିଆ ହେଇଗଲାଣି ବୋଲିକି ଲୋକ ଚିନ୍ତା କରୁଛନ୍ତି। ଡାଇରିଆ ହେଲେ ଆଦିବାସୀ ମାନଙ୍କ ଗାଁରେ ଶହ ଶହ ଲୋକ ମରିଯିବେ। ସରକାର ଚିନ୍ତା କରୁନାହାନ୍ତି, ଦୁର୍ଭାଗ୍ୟ।